ଆମେ ବୈଦିକ ଗଣିତର ଭାଗ 17 ପଢ଼ିବା, ଯେଉଁଥିରେ ଆମେ ରଖିଛେ ନିଖିଳମ ସୂତ୍ରରେ ଗୁଣନ। ଏହି ଗୁଣନ ପଦ୍ଧତିରେ ସାଧାରଣତଃ ଗୁଣକ ସଦାବେଳେ 9 ଦ୍ୱାରା ଗଠିତ ସଂଖ୍ୟା ଦ୍ୱାରା ଗୁଣନ କରାଯିବ। 9, 99, 999, 9999, ଏଇଭଳି ସଂଖ୍ୟା ଗୁଡ଼ିକ ଦ୍ୱାରା ଗୁଣନ କରାଯାଏ। ଏଥିରେ ଉତ୍ତରର ବାମ ଭାଗ ସଂଖ୍ୟା ଫେଡ଼ାଣ 1 ଲେଖିବା, ଆଉ ଉତ୍ତରର ଦକ୍ଷିଣ ଭାଗ ବା ଏକକ ଘର ଅଙ୍କ ସଦାବେଳେ 10 ଫେଡ଼ାଣ ଏକକ ଘର ଅଙ୍କ ରହିବ। ଆଉ ଅନ୍ୟ ସ୍ଥାନର ସବୁ ଅଙ୍କ 9 ଫେଡ଼ାଣ ଗୁଣ୍ୟର ସେହି ଅଙ୍କ। ମନେକର ଦଶକ ଘର ଅଙ୍କ 5 ଅଛି, 9ରୁ 5 ଫେଡ଼ିକି ଦଶକ ଘରେ 4 ଲେଖିବା। ମନେକର ଶହ ଘରେ ବା ଶତକ ଘରେ 2 ଅଛି, 9 ଫେଡ଼ାଣ 2 ସମାନ 7 ଲେଖିବା। ଶତକ ଘରେ, ଉତ୍ତରର ଶତକ ଘରେ 7 ରଖିବା। ଏଇଭଳି କ୍ରମରେ ଆମେ କରିବା। ଯେତେ ଘର ଥିବ, ସବୁ ଘରକୁ 9ରୁ ଫେଡ଼ିକି ତା ଉତ୍ତର ଲେଖିବା, କିନ୍ତୁ ଏକ ଘରେ 10ରୁ ଏକ ଘର ଅଙ୍କକୁ ଫେଡ଼ିକି ଲେଖିବା ଏବଂ ବାମ ଭାଗରେ, ପୁରା ବାମ ଭାଗରେ ସଂଖ୍ୟା ଫେଡ଼ାଣ 1 ଲେଖିବା। ତାର ସୁନ୍ଦର ଉଦାହରଣ ଦେଇ ମୁଁ ବୁଝାଉଛି। ବର୍ତ୍ତମାନ ଦେଖନ୍ତୁ, ଉଦାହରଣ ନମ୍ବର 1ରେ ମୁଁ ରଖିଛି 8 ଗୁଣନ 9। ସଂଖ୍ୟା ଫେଡ଼ାଣ 1 ବାମ ଭାଗ, ତେଣୁ 8 ହେଲା ସଂଖ୍ୟା ଫେଡ଼ାଣ 1, 7 ନେଇଛି ବାମ ଭାଗରେ। ଦକ୍ଷିଣ ଭାଗରେ 10 ଫେଡ଼ାଣ ଏକ ଘର ଅଙ୍କ 8 ସମାନ 2 ପାଇଛେ। ତେଣୁ 9, 8କୁ 9ରେ ଗୁଣିଲେ 72 ଆମେ ପାଉଛେ। ଦ୍ୱିତୀୟ ଉଦାହରଣ ମୁଁ ନେଇଛି 48 ଗୁଣନ 99। ଏଥିରେ ବାମ ଭାଗ ହେଲା 48 ଫେଡ଼ାଣ 1, 47। ତାପରେ ଦଶ ଘର ଅଙ୍କ ହେଲା 9 ଫେଡ଼ାଣ 4 ସମାନ 5 ଏବଂ ଏକ ଘର ଅଙ୍କ ହେଲା 10 ଫେଡ଼ାଣ ଏକ ଘର ଅଙ୍କ 8 ସମାନ 2। ଅର୍ଥାତ୍ ଆମେ ଯେତେବେଳେ 48 ଗୁଣନ 99କୁ ଗୁଣିବା, ଆମେ ପାଇବା 4752। ସେଇଭଳି ଭାବରେ ତୃତୀୟ ଉଦାହରଣଟି ମୁଁ ନେଇଛି 563 ଗୁଣନ 999। 563 ଫେଡ଼ାଣ 1, 562 ହେଲା ବାମ ଭାଗ। ମଧ୍ୟରେ ରହିଲା ଶତକ ଘର ଅଙ୍କ 5 ଅଛି। ଗୁଣ ଗୁଣ୍ୟର 5 ଥିବାରୁ ଗୁଣ ତାର ଉତ୍ତରରେ ଆସିବ 9 ଫେଡ଼ାଣ 5 ସମାନ 4, ଶହ ଘରେ ରହିବ। ତାପରେ ଦଶ ଘର ଅଙ୍କ 6 ଅଛି। 9ରୁ 6 ଫେଡ଼ିଲେ ଆମେ 3 ପାଇବା ଉତ୍ତରର ଦଶ ଘର ଅଙ୍କ। ଏକ ଘର ଅଙ୍କ ହେଲା 10 ଫେଡ଼ାଣ ଏକ ଘର ଅଙ୍କ 3 ସମାନ 7, ଉତ୍ତରର ଏକ ଘରେ ରହିବ 7। ସେହି କ୍ରମରେ 563 ଗୁଣନ 999କୁ ଆମେ ପାଇବା 5, 6, 2, 4, 3, 7, ଅର୍ଥାତ୍ 5,62,437, 5,62,437। ଏଇଭଳି ଭାବରେ ଅନେକ ଗୁଡ଼ିଏ ସଂଖ୍ୟାର ଆମେ ସହଜରେ ଗୁଣନ କରିପାରିବା ଏହି ପଦ୍ଧତିରେ। ଏହା ବହୁତ କମ୍ ସମୟରେ ହୋଇପାରୁଥିବାରୁ ଏକୁ ବ୍ୟବହାର କରି ଆମେ ଗୁଣନ ଗୁଡ଼ିକ କଲେ ଶୀଘ୍ର ଉତ୍ତରଟି ପାଇପାରିବା। ଧନ୍ୟବାଦ।